ହ୍ୟାଲୋ ସାଙ୍ଗମାନେ, ଗୁଡ଼ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରିବି କି ଭଲରେ ଥିବେ। ମୁଁ ତ ପୁରା ବିନ୍ଦାସ ଅଛି। ଆଉ ଆମର ନ୍ୟୁ ବ୍ଲଗକୁ ସ୍ୱାଗତ। ଆଉ ଆଜି ଆମର ସକାଳୁ ସକାଳୁ ବସିଯାଇଛୁ। ଆଜି ଆମ କିଚେନ୍ ପାଖରେ ଦେଖନ୍ତୁ, କିଚେନ୍ରେ ଆମର ଚାଲିଛି ରୋଷେଇ। ରୋଷେଇଆ ବସିଛନ୍ତି। ରୋଷେଇ ତ ଦେଖିଥିବେ, ଆମର ରୋଷେଇଆ କିଚେନ୍ଟା ଆମର ଦେଖିଥିବେ। ଆଉ ଆଜି ସକାଳୁ ସକାଳୁ ଆଜି ଆମର ଖିଆ ପିଆ ଚାଲିଛି ଏବେ, କାହିଁକିନା ଖାଇଦେଇକି ଆମେ କୁଣିଆ ଘର ଯିବୁ। ଖାଇଦେଇକି ଆମେ କୁଣିଆ ଘର ଯିବୁ। କୁଣିଆ ଘର ଆଜି ଅଛି ଭୁବନେଶ୍ୱର ଜାଗା, ଜାଗାଟା ଫୁଲ ମାର୍କେଟ ଯିବୁ। ଆଜି ଫୁଲ ମାର୍କେଟରେ ଆଜି ଅଛି ଆମର ଗୋଟେ ଦଶା କାମ ଅଛି। ଆଜି ପୂଜାର ଅଛି, ତେଣୁ କରି ଏବେ ମୁଁ ଖାଉଛି। ଖାଇ ସାରିଲା ପରେ ଆମେ ବାହାରିବୁ। ଆଉ ବିସ୍କିନ୍ ତ କୁଆଡ଼େ ଯାଇଛାରେ ବୁଲୁଛି, ଆଉ ଏବେ ମୁଁ ଯାଉଛି ଖାଇବି। ଖାଇ ସାରିଲା ପରେ ଆମେ ଗଲାବେଳେ ଦେଖୁ। ଏବେ ତ ଆମର ଖିଆ ପିଆ ସରିଗଲା, ଆଉ ଏବେ ବାହାରୁଛୁ ଯିବା ପାଇଁ ଭୁବନେଶ୍ୱର। ଆଉ ଚାଲନ୍ତୁ ଏଥର ଟିକେ ଦେଖିବା ଆମର କ'ଣ ବାହାରିଲଣି ନା ନାହିଁ। ଏଇଠି ଦେଖନ୍ତୁ, ଆଜି ଏଇଠି ସଜବାଜ ଚାଲିଛି। ବିସିନ ସିଆଡ଼େ କୁଆଡ଼େ ଯାଇଛି ବୁଲିବାକୁ, ଆସିବ ଏବେ ବାହାରିକି ଯିବ। ଆଉ ମୁଁ ତ ଅଳ୍ପ କିଛି, ମୋର କିଛି ନାହିଁ, ମୋର ଖାଲି 7ଟା ବେଳେ ଦେଇ ଚାଲିଲି, ମୋର ସଜବାଜ କିଛି ହେବାର ନାହିଁ। ଚାଲନ୍ତୁ ଏଥର ଯିବା। ଦେଖନ୍ତୁ ଲିସିନ ପୁରା ସଜବାଜ ହେଇକି ପୁରା ରେଡ଼ି ହେଇଗଲାଣି, ଏବେ ଖାଲି ବାହାରିବାର ଟାଇମ। ଏବେ ଆମେ ଯାଉଛୁ, ଗଲା ପରେ ଦେଖଉଛି। ଭୋର ଘର ଆସି ଯାଇଛି, ଆଉ ଏଇଠି ତ ଆମର କୁଣିଆ ଘର ଚାଲିଛି ହେଲା ଗେଟ୍। ଏଇଠି ଅଛି ଗେଟ୍, ଆଉ ଆମ ବାପ ଜଣେ ଦୋକାନରେ ବସିବ। ଆଉ ଦଶ ପନ୍ଦର ମିନିଟ୍ ହେଲା ଆସିଲୁ, ଆଉ ଏବେ ଆସିକି ଗେଟ୍ ପାଖରେ ଏଇଠି ଘର ଗେଟ୍ ପାଖରେ ଦୋକାନରେ ମିଶିନ ଡାଟା ପିଉଛି, ଆଉ ଖାଉଛି। ଆସିକି ଏବେ ତ ପହଞ୍ଚିଲି, 10 ଘଣ୍ଟା ହେବ ପହଞ୍ଚି ଗଲୁଣି। ଆଉ ଦେଖିବା କ'ଣ କେମିତି କ'ଣ କୁଆଡ଼େ ଯାଉଛୁ, ବହୁତ ଦୁଃଖ ହେଉଛି। ଆଉ ଜୀବନ ଜାଣିନି କେବେ ପ୍ରଥମ ଥର ଆସୁଛୁ ଏତେ କାର୍ଯ୍ୟରେ, ଆଉ ଜାଣିବୁ କେଉଁଠି କ'ଣ ହୁଏ। ଆଉ ଦେଖିବା କ'ଣ ଆଗକୁ କ'ଣ ହେଉଛି, ଦେଖେ ଆଗକୁ ଦେଖିବା କ'ଣ କ'ଣ ହେଉଛି। ଆଉ ଏବେ ଚାଲନ୍ତୁ ଯିବା, ଦେଖିବା ଘରେ କ'ଣ କରୁଛନ୍ତି ସବୁ। ମେସିନ୍ ଆସିକି ପୁରା ଏଇଠି ବସିକି ପୁଣି ଘରେ ଆମ୍ବ ପୁଟି ଖାଇଛି। କ'ଣ କହୁଛୁ? ଆମ୍ବ ପୁଟି ଖାଇଲାଣି ଦେଖନ୍ତୁ ଏଇଠି। ଆଉ ଏଇଠି ତ ପ୍ରପୋଜାଲ ଚାଲିଛି ଆମର ଏଇଠି ଦେଖନ୍ତୁ। ଏଇଠି ହେଉଛି କୁଣିଆ ଘର ଗେଟ୍, ଆଉ ଚାଲିଛି ବନ୍ଧ ଚାଲିଛି। ତୁଠ ପାଇଁ ଆୟୋଜନ ଚାଲିଛି, ଏବେ ଯାଇନାହାନ୍ତି, ଯିବେ। ଆଉ ଗଲେ ଦେଖିବା କ'ଣ କେମିତି କ'ଣ ହେଉଛି, ଗଲା ପରେ ଦେଖାଉଛି। ମାନେ ଏଇଠି ମୁଁ ଆସିଯାଇଛି, ଦେଖନ୍ତୁ ଏଇଠି ତୁଠ ହେବ, ବାକି ସେପଟେ ତୁଠ କାମ ଚାଲିଛି। ଏପଟେ ଏଇଠି ଗଡ଼ିଆ ପାଖରେ ମୁଁ ଛିଡ଼ା ହେଇକି ଦେଖୁଛି, ଗଡ଼ିଆଟା ପୁରା ଅସଣା ହେଇକି ଅଛି, କାରଣ ପାଣି ପୁରା କଳା ହେଇଯାଇଛି। ଆଉ ଦେଖାଯାଉ, ଯେହେତୁ ମୁଁ ଆସିଛି, ଆଉ ତ ଗାଧୋଇବାକୁ ପଡ଼ିବ ନିଶ୍ଚୟ, ଅଧିକ ବୁଡ଼ା ଦେବିନି, ଗୋଟାଏ ବୁଡ଼ାରେ କାମ ସାରିବି। ଆଉ ଅଧିକ ସମୟ ଗାଧୋଇ ହେବନି। ସାଉଣ୍ଡ ଆସିଲା କାରଣ ଟ୍ରେନ୍ଟା ସେପଟେ ଚାଲିଛି, ଏବଂ ଟ୍ରେନ୍ରେ ଯାଉଛି, ଆଉ ଇଟା ଆମ ତୁଟ ହେବ। ଆଉ
ଟ୍ରେନ୍ଟା ଚାଲିଛି ଟିକେ କହିହେବାକୁ ଶୁଭାଯିବନି କାରଣ ଟ୍ରେନ୍ଟା ଚାଲିଛି ଏବେ। ଆଉ ଦେଖନ୍ତୁ ଏଇଠି ତ ତୁଠ ହେବ କାରଣ ତୁଠ ପାଇଁ ଏଇଠି ଗଡ଼ିଆ ଅଛି। ଆଉ ସେପଟକୁ ଯିବା ଦେଖିବା କ'ଣ କେମିତି ତୁଠ ଚାଲିଛି କାର୍ଯ୍ୟକ୍ରମ। ଆମ ତ ଗାଁ ଗହଳିରେ ପ୍ରାୟ ବହୁତ ଖୋଲା ଜାଗା, ପରିଷ୍କାର ପାଣି, ଏଠି ତ ପୁରା ବହୁତ ଅଳିଆ। ଏଇଠି ଗଡ଼ିଆରେ ତୁଠ ହେବ ଆଜି, ଏଇ ଗଡ଼ିଆରେ ଏଇଠି ଚାଲିଛି କାର୍ଯ୍ୟକ୍ରମ। କି ପାଣି ପିଇବା ପାଇଁ? ଏଇ ପାଣି ଧୋଇ ହେବନି? ପାଣି ଧୋଇ ବୋତଲ ଗୋଟେ ଦରକାର, ସେଠି ବୋତଲଟା ରାଉଣ୍ଡ ନେଇଗଲୁ ସେ ବୋତଲ ଏଇଠି ଆମର କାର୍ଯ୍ୟକ୍ରମ ଚାଲିଛି, ଉପ କାର୍ଯ୍ୟ ଚାଲିଛି ଏଇଠି। ପ୍ରାୟ ଲୋକ ଆସିନାହାନ୍ତି, ଆମେ ଏଇଠି 8-10 ଜଣ ଆସିଛୁ, ଆଉ ବାକି ଆସିନାହାନ୍ତି, ଏବେ ଆସିବେ। ଆକ୍ଚୁଆଲି ଭୁବନେଶ୍ୱରରେ ତୁଠ ଭାରି କଷ୍ଟ, ଭୁବନେଶ୍ୱରରେ ତୁଠ ଭାରି କଷ୍ଟ। ଆମ ଗାଁ ଗାଉଁଲି ଯେଉଁଗୁଡ଼ା ସହଜ, ଖୋଲା ମେଲାରେ ଗାଧେଇବ ପୁରା ସୁବିଧା। ଆଉ ଆକ୍ଚୁଆଲି ଏଠି ଭାରି ଅସନା ହେଇଛି ଏ ଜାଗା, ଏଠି କୁଣ୍ଡ ଅସନା, ପାଣି ଅସନା, ବାକି ଲେଡ଼ିଜ୍ ମାନଙ୍କ ପାଇଁ ସେପଟେ, ଆଉ ଜେଣ୍ଟସ୍ ମାନଙ୍କ ପାଇଁ ଏପଟେ। ଭୟ ତ ଲାଗିଲାଣି ଗାଧେଇବି କେମିତି, ପାଣି ଦେଖିଲା ବେଳକୁ ଗାଧେଇବାକୁ ଇଚ୍ଛା ହେଉନି, ତଥାପି ଆସିଛି ଆଉ କ'ଣ କରିବା, ଗାଧେଇ ପଡ଼ିଆ ଆସିଛି ଯେହେତୁ ଗାଧେଇବି, ତାପରେ ଦେଖିବା କ'ଣ ହେଉଛି। ଆକ୍ଚୁଆଲି ମୋତେ ଲାଗୁଛି ଆଡ଼ୁ ଗଲେ ଜ୍ୱର ହେଇପାରେ, ଜ୍ୱର ତ ହବା ପକ୍କା, ଦେଖାଯାଉ ଲିସିନ୍ ଗାଧଉଛି, ଦେଖାଯାଉ କ'ଣ ହେଉଛି ତାକୁ, ମୋର ଅବସ୍ଥା କ'ଣ ହବ ଛାଣିନି, ତଥାପି ଗାଧେଇ ପଡ଼ିବା ଆଉ। ହଉ ନେକ୍ସଟ ଦେଖିବା, ଗାଧୁଆ ସରୁ ଦେଖିବା କ'ଣ ହେଉଛି। ଏବେ ଗାଧୁଆ ପାଧୁଆ ସରିଗଲା, ଏବେ ବସ୍ତ୍ର ଫ୍ରାସ ପବିତ୍ର କରାହେଲା। ବୁଧିଆ ଗାଧୁଆ ଶୋଇଲାଣି କି? ବୁଧିଆ ଜଲ୍ଦି ଆଉ କୋଉଠି କ'ଣ ରଖୁଛ? ଏବେ ମୋର ପିଲା ସରିଗଲାଣି, ଆଉ ଏବେ ଚାଲିଛି ଅନ୍ୟମାନଙ୍କର। ଏବେ ଆମର ସଂକଳ୍ପ ସରିଗଲା, ଏବେ ଘରକୁ ବାହାରିଛୁ, ଏବେ ଘରକୁ ବାହାରିଲି। ଏବେ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ ଆସିକି ମୁଁ ତୁଠ କାର୍ଯ୍ୟରେ ଯାଉଛି, ଆଉ ଆଗରୁ ତ କେବେ ଭୁବନେଶ୍ୱର ଆସୁନଥିଲି, ଆମ ଗାଁରେ ଖୋଲା ମେଲାରେ କାମ କଲେ। ଆଉ ଇଆଡ଼େ ତ ପୁରା ଜାଗା ସର୍ଟକଟ୍କୁ ଗାଧୁଆଟା ଭାରି ପୁରା ଡ୍ୟାମେଜ୍ ହେଇଗଲା, ପୁରା ଅସନା ଜାଗାରେ ଗାଧୁଆ ହେଇଛି ଆଜି। ଗଲେ ଦେଖାଯିବ କ'ଣ ଜ୍ୱର ଫର ହେଇଯାଉଛି କ'ଣ ହେଉଛି ଜାଣିନି, ଆଉ ଲାଇନ୍ ତ ଏବେ ପୁରା ଲମ୍ବା ଲାଗିଛି, ଦେଖନ୍ତୁ ଲାଗିଛି, ଏପଟେ ଆଗୁଆ ଲାଇନ୍ ଲାଗିଛି। ଦେଖ ଆମର ତୁଠ ସରିଛି, ଆମେ ଆଇଲାଣୁ, ଏବେ ବହୁତ ଦେଖିବା ହେଉଛି, ଦେଖ ମେସିନ୍
କେବେ ଲେସିନ ପ୍ରବଳ ଭୋକ ହେଲାଣି, ଲେସିନରେ ଶୁଖିଲା ରୁଟି ଖାଇଲାଣି, ଲେସିନର ଶୁଖିଲା ରୁଟି ତା ମାମୁଁରା ଏଠି କପି ପାଗ ଆଉ ଏବେ ଆମର ଖିଆ ଚାଲିଛି, ଖିଆ ପିଆ ସରିଲେ ଆମେ ଘରକୁ ଯିବୁ, ଘରକୁ ଗଲେ ପହଞ୍ଚିଲେ ଦେଖିବା। ଆମେ ଏବେ ପୁଣି ଆମର ବୁଲା କରିଗଲା, ଆଉ ଏବେ ଆମେ ଘରକୁ ଯାଉଛୁ, ଆଉ ଘରେ ପହଞ୍ଚିଲେ ଦେଖାଉଛୁ, ଏଥର ଆମେ ଯାଉଛୁ ଘରକୁ। ସାଙ୍ଗମାନେ ଦେଖିଲେ ତ ଆଉ ଆଜି କେମିତି ଭୁବନେଶ୍ୱର ଟୁର୍ ହେଲା, ଆଉ ଭୁବନେଶ୍ୱରରେ ଦଶାଅ କାମ କରିବାକୁ ଯାଇଥିଲି, ଦଶାଅ ସାରିକି ଏବେ ଘରେ ପହଞ୍ଚିଗଲୁଣି। ଦେଖିଲେ ତ କାଜି ଯେମିତି ଅସମା ପାଣିରେ ଗାଧୁଆ ହେଲା, ଭାରି କଦର୍ଯ୍ୟ ଭୋଗିଛି। ମୁଁ ଏବେ ଆସିକି ଏବେ ଯାଉଛି ମୁଁ ଗାଧେଇବି, ଆଉ ଗାଧେଇବି ଆଉ ସାର ଆଉ ନୂଆ ପାଣିରେ ଟ୍ୟୁବୱେଲରେ ଗାଧେଇବି, ତାପରେ ଯେଉଁ କଥା ଆଉ ମୁଁ ଯାଉଛି ଗାଧେଇବି। ଆଉ ଆଜି ପାଇଁ ଭିଡ଼ିଓଟି ଏଇଠି ରଖିଦେବା, ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗମାନେ ଯେଉଁମାନେ ମୋ ଚ୍ୟାନେଲ୍ରେ ନୂଆ, ଜଲ୍ଦି ଯାଇକୁ ସବସ୍କ୍ରାଇବ୍ ଦେଖନ୍ତୁ ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ବାଏ ବାଏ।